ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଅଧା ଭିଡ଼ିଓ ଦେଖିଥିଲି ମେଳନ ବୁଲା ଆମର କେମିତି ଚାଲିଥିଲା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମେଳନରୁ କ'ଣ କ'ଣ ସବୁ ଆମ ବୋଉ କିଣିକି ଆଣିଛି। ତ ତା ଉପରେ ମୁଁ ଏଇ ଭିଡ଼ିଓଟା କରିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଗାଇଜ୍, ଫାଇନାଲି ଆମେ ମେଳନରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି ଆଉ ଲୋକମାନେ ପୁରା ପ୍ରବଳ ଲୋକ ହୋଇଛନ୍ତି। ତ ଆମେ ଏବେ ବାହାରିଲୁ କିଣାକିଣି ପାଇଁ। ତ ଏଠି ପଚାରିଲୁ କି ବେଲୁନର ଦାମ କେତେ, ତ ସେ କହିଲେ ଗୋଟାକୁ 100 ଟଙ୍କା। ତ ସେଠୁ ଆମେ ଆସିଲୁ। ତ ଏବେ ଯାଉଛୁ, ଆମ ବୋଉର କିଛି କିଣିବାର ଜିନିଷ ଅଛି, ତ ଆମେ ଏବେ କିଣିବୁ। ତ ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ତ ବହୁତ ସାରା ଜିନିଷ ଆମର ଆଜି କିଣିବାର ଅଛି। ତ ଏଠିକି ଆସିଲୁ। ମୋର ତ କିଛି କିଣିବାର ନଥିଲା, ତ ବୋଉଙ୍କର କିଣିବାର ଥିଲା। ଘର ପାଇଁ ସେ କିଣିଲେ ଆଉ ନିଜ ପାଇଁ ମଧ୍ୟ କିଣିଛନ୍ତି। ଦେଖିପାରୁଥିବେ, ବୋଉ ସେଠି ଛିଡ଼ା ହେଇକି କିଣୁଛନ୍ତି, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ। ମୋର ତ ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ, ହେଲେ ମୁଁ ତ ଭିଡ଼ିଓ କରୁଛି, ତ ଆଇସ୍କ୍ରିମ୍ ଖାଇବାକୁ କେମିତି ଯିବି? ତ ଆପଣମାନେ ଦେଖିପାରିବେନି। ଯଦି ମୁଁ ଆଇସ୍କ୍ରିମ୍ ଖାଇବାକୁ ଯିବି, ତାହେଲେ ଆପଣମାନେ ମୁଁ ଭିଡ଼ିଓ କରୁଛି ବୋଲି ଦେଖିପାରିବେନି। ତ ଏଠି ବୋଉ ଆମର ଛାଞ୍ଚ ଆଣୁଥିଲା, ଯେଉଁ ଗୁରୁବାର ହଉ, ଗୁରୁବାର ଦିନ ଯେଉଁ ମୁରୁଜରେ ଝୋଟି ପଡ଼େ, ତ ସେଥିପାଇଁ ସେ ସେଠୁ ଆଣୁଥିଲା, ଯାହାର ପ୍ରାଇସ୍ ଥିଲା 20 ଏବଂ 40 ଟଙ୍କା। ତ କପ୍ ଛଅଟାକୁ ଦେଉଥିଲା 100 ଟଙ୍କା। ତ ବୋଉ ଆମର ଛଅଟା କପ୍ ଆଣିଲା ଆଉ ଦୀପ 5ଟା ଆଣିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ଦୀପ ଗୁଡ଼ାକ। କାରଣ ଏଇ ଯେଉଁ ମାଟି ଦୀପ ନେଇ ଆଣିବା ଅପେକ୍ଷା ଯଦି ଏଇ ଦୀପ ନେଇ ଆସିବ, ତ ଏଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆଉ ବହୁତ ସାରା କପ୍ ସେଠି ଅଛି, ବିଭିନ୍ନ ଡିଜାଇନର କପ୍ ଅଛି। ତ ଡିଜାଇନକୁ ଚାହିଁକି ସେମାନେ ପଇସା ନେଉଛନ୍ତି। ତ ଆମେ ଆଣିଲୁ ଚାରି ପ୍ରକାର ଡିଜାଇନ, ଯାହାର ଦାମ ଥିଲା 100 ଟଙ୍କା। ତ ବୋଉ ଏଠି ଆଣୁଛନ୍ତି, ଗୋଟେ ହେଲା ଗ୍ରୀନ୍ କଲର୍, ଆଉ ହେଲା ଏମିତି ବିଭିନ୍ନ ପ୍ରକାର କଲର୍ ଆଣିଛନ୍ତି। ତ ଆଉ ଗୋଟେ ବୋଉ ଆଣିଥିଲା ଗଜରା ଫୁଲ, ତ ମୁଣ୍ଡରେ ମାରିବା ପାଇଁ। ତ ଫାଇନାଲି ଆମେ ଏବେ ଯାଉଛୁ ଆଗକୁ, ଦେଖୁଛୁ କ'ଣ କ'ଣ ଅଛି। ତ ଆମେ ଚାଟ୍ ଖାଇବା ପାଇଁ ଏବେ ଆସିଛୁ। ତ ଚାଟ୍, ଭୋକ ଲାଗିଲାଣି, ତ ପେଟରେ ଦାନା ନ ପଡ଼ିଲେ ତ ମନ ଖାଲି ଏପଟ ସେପଟ ହେବ। ତ ଚାଟ୍ ଖାଇକି ଆମେ ଏବେ ଆସିଲୁ ଆଉ ଗୋଟେ ଦୋକାନ। ତ ନେକ୍ସଟ ଦୋକାନରେ ବୋଉ କିଣିଲେ ତାଙ୍କ ପାଇଁ ଝୁଣ୍ଟିଆ। ତ ଦେଖୁଛନ୍ତି ସେଠି ଛିଡ଼ା ହେଇକି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକମାନେ ଏଇ ମେଳନରେ, ବହୁତ ପ୍ରତିବର୍ଷ ଏମିତି ଲୋକ ଆସନ୍ତି। ଆଉ କାରଣ ଯେହେତୁ ଏଇ ଏଇ ମାନେ ମେଳନଟା ବର୍ଷର ଶେଷ ମେଳନ, ଆଉ ପୁରୀ ଜିଲ୍ଲାର ସବୁଠାରୁ ବଡ଼ ମେଳନ ହେଉଛି ରଜନୀ ମେଳନ। ତ ଏଇ ମେଳନ ରଜନୀ ଫୁଲ ପାଇଁ ମଧ୍ୟ ପ୍ରସିଦ୍ଧ। ତ ଆମେ ଚାଟ୍ ଖାଇବା ପାଇଁ ଏଠି ଟିକେଟ୍ କଲୁ, କାରଣ ଯେହେତୁ ଲୋକ ପ୍ରବଳ ହେଇଥିଲେ, ତ କିଏ କାଳେ ଠକିଦେବ, ତ ସେଥିପାଇଁ ସେମାନେ ଆଗୁଆ ଟିକେଟ୍ କରନ୍ତି। ତ ସେ ଟିକେଟ୍କୁ ନେଇ ଚିରନ୍ତି, ତାପରେ ଆମକୁ ଚାଟ୍ ଖାଇବାକୁ ଦିଅନ୍ତି। ତ ଆମେ ତାଙ୍କଠୁ ଟିକେଟ୍ ନେଲୁ, ଏବେ ଚାଟ୍ ଖାଇଲୁ। ଚାଟ୍ ଖାଇକି ଏବେ ଯାଉଛୁ ଆଗରେ। ତ ଗାଇଜ୍, ବୋଉ ଏଠି କିଣୁଛି ମଙ୍ଗଳସୂତ୍ର। ଆପଣମାନେ ଦେଖୁଥିବେ, ମଙ୍ଗଳସୂତ୍ର କିଣୁଛି। ବହୁତ ସାରା ଅଳଙ୍କାର ଏଠି ଅଛି। ତ ବୋଉ ଆମର ମଙ୍ଗଳସୂତ୍ର କିଣୁଛି। ମାନେ ଆଡ଼େ ଛିଡ଼ା ହେଇ ମୋର ଗୋଡ଼ କ'ଣ ହେଇଗଲାଣି, କିନ୍ତୁ ତାର କିଣା ସରିନି। ତ ମଙ୍ଗଳସୂତ୍ର ପରେ ଆଉ ଗୋଟେ ସେ କାନର ଫୁଲ କିଣିଲା। ଆଉ ଏଇ ମଙ୍ଗଳସୂତ୍ର ଦାମ ଥିଲା 100 ଟଙ୍କା। ଆଉ ସେ ଗୋଟେ କାନର କିଣିଲା ବି ମଧ୍ୟ, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ଆଉ ଏଇ ଖେଳଣାଟା ଦେଖିଲୁ ପୁଅ ପାଇଁ, ତ ସେ କହିଲେ କି 70 ଟଙ୍କା। ତ ଆମେ 70 ଟଙ୍କା ଦେଇକି ଆଣିଲୁନୁ। ଆଉ ଗୋଟେ ଖେଳଣା ତା ପାଇଁ ଆସିଛି। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେନି ସେ ଖେଳଣାଟା, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ବୋଉ ଆମର ଏଠି କିଣିବାରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ କରି ଛିଡ଼ା ହେଇଛି। ତ ବୋଉ ଏଠି ଆସିଛି ମୁଦି କିଣିବା ପାଇଁ। ଆଉ ଏଠି ମଉସା ମୁଦିର ଦାମ ସବୁଠାରୁ ଅଧିକ ନେଉଛନ୍ତି, ଆଉ ବହୁତ ସୁନ୍ଦର ମୁଦି ମଧ୍ୟ ଅଛି। ଆଉ ଯଦି ତୁମ ହାତକୁ ନ ହେବ, ତ ତାଙ୍କ ପାଖରେ ମେସିନ୍ ଅଛି, ତ ସେ ତା ଦ୍ୱାରା ହିଁ ତମ ହାତକୁ ଯାଇକି ମୁଦି ଦେବେ। ଆଉ ଆମେ ବି ଯାଉଛୁ ଆଗକୁ। ଆଗକୁ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ତ ଯାଇ ଲୋକମାନେ ଯିବା ମଙ୍ଗଳସୂତ୍ର ଗୋଟେ, ପେଣ୍ଡି ଦୁଇ, ଆଉ କପ୍ ତିନି, ଆଉ ହେଉଛି କ୍ଲିପ୍ ଗୋଟେ। କପଡ଼ା କ୍ଲିପ୍ ଗୋଟେ, ଚାରି ଝୁଣ୍ଟିଆ ଦିହଳ, ଛଅ କାନର ହଳେ, ସାତ ଟିପା ଦୁଇଟା, ନେଲପାଲିସି, ଗଜରା ଦୁଇଟା ଗଜରା। ଏଇଠି ଚୁଡ଼ି, ସେପିନି, ଦୀପ, ସାପ। ସାପଟା ଦେଖାନି। ତାମାନେ ଏତେ ସବୁ ଜିନିଷ ଆସିଛି। ଏଇଟା ଦୀପ, ନେଲପାଲିସ୍, ଆଉ ଏଇଟା କ୍ଲିପ୍। କାହା ପାଇଁ? ଗୁଡୁଲି ପାଇଁ। କ୍ଲିପ୍, ସେଫ୍ଟି ପିନ୍, ଝୁଣ୍ଟିଆ। ଖୁଣ୍ଟିଆ। ଏଇଟା ଝୁଣ୍ଟିଆ ଦିହଳ, କାନର। କୋଲପ, କଞ୍ଚି କୋଲପ। ଦିହଳ, କାନର ଦିହଳ। ନା, ବହୁତ ସୁନ୍ଦର ଲାଗୁଛି ଏଇ ହଳଟା। ଆଉ ଆସିଛି କ'ଣ ନା ଯୋଉ ଗଜରର ଫୁଲ ପଛପଟେ ମରା ହୁଏ ସେଟା, ଆଉ ଟିପା ଦିଟା, ଆଉ କପ୍ କେତେଟା? ଛଅଟା। ଆଉ ମଙ୍ଗଳସୂତ୍ରଟା, ତା ସହିତ ଚୁଡ଼ି ଷ୍ଟୋନ୍ର। ଏଇଟା କେତେ ଟଙ୍କା? ଏଇଟା 50 ଟଙ୍କା। ଆଉ ରୁଟି। ଆଉ ଏଇଟା ହେଲା ପୁରୀ ଛଣା, ଆଉ ଏଇଟା ହେଲା ଯୋଉ କଟା ହବ। ପିଆଜ। ପିଆଜ, ଏଗୁଡ଼ା ସବୁ। ଆଉ କ'ଣ ଆସିଛି? ଆଉ ପାଉଚିଟା ଆସିଛି। ପିନ୍ଧିଛ ପାଉଚଟା, ପିନ୍ଧିଛ ପଟେ। ଶଙ୍ଖ, ଇଏ ଦୀପ। ହଁ, ସବୁ ଆସିଛି। ଆଉ ଏଇଠି କୋଲପଟା ତ ଆସିଛି। ସାରାରି ସମୁଦାୟ କେତେ ଟଙ୍କା ହେଇଥିବ, ଆପଣମାନେ କମେଣ୍ଟରେ କହିବେ, ଆମେ କିଛି କହିବୁ। ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି କ'ଣ କ'ଣ ସବୁ ଆମ ବୋଉ ଆଣିଛି କିଣିକି। ତ ଆର ପ୍ରାଇସ୍ କେତେ ଟଙ୍କା ଆପଣମାନେ କହିବେ, ମୁଁ କହିବିନି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରହିଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସଦାବେଳେ ମୋ ସହିତ ଥାଉ, ମୁଁ ଏମିତି ଆଗକୁ ଯାଉଥାଏ ଏବଂ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।